ଏଲା ସାଇନ୍ ନାଇଣ୍ଟି ପ୍ଲସ୍ ଥିଟା, ନବେରୁ ଅଧିକ, ନବେରୁ ଅଧିକ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ପିଲେ। ଆରେ ପ୍ରଥମ କ୍ୱାଡ୍ରାଣ୍ଟ ହେଲା ନବେରୁ କମ୍, ସେକେଣ୍ଡ କ୍ୱାଡ୍ରାଣ୍ଟରୁ ନବେରୁ 180 ଭିତରେ, ନାଇଣ୍ଟି ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ପିଲେ, 180 ପ୍ଲସ୍ ଥିଟା ମାନେ 180ରୁ ଅଧିକ ଗଲେ କ'ଣ ଥାର୍ଡ କ୍ୱାଡ୍ରାଣ୍ଟ, 270 ପ୍ଲସ୍ ଥିଟା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ଆରେ ମୋ କଥା ବୁଝିପାରୁଛ ମୁଁ କ'ଣ କହୁଛି? ତ ଇଏ ବନିଗଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ତ ସାଇନ୍ ପଜିଟିଭ ପିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ତ ସାଇନ୍ ଏ କୋସେକ୍ ପଜିଟିଭ, ତ ସାଇନ୍ ପଜିଟିଭ ବନିବ ତା ମାନେ କସ୍ 45 ବନିବ, ପ୍ଲସ୍ କସ୍ 45, ପ୍ଲସ୍ କସ୍ 45 ବୋଲେ 1/√2, ତ ସାଇନ୍ 35 135 ବୋଲେ ପ୍ଲସ୍ 1/√2। ଅର୍ ତାକୁ ଏମିତି ବି ଜଣେ କରିପାରିବ ସାଇନ୍ 180 ମାଇନସ୍ 45 ବି କରିପାରିବ। ଆରେ ସାଇନ୍ 180 ମାଇନସ୍ ଥିଟା ବି ତ ଜଣେ କରିପାରିବ, ଏକା କଥା ନା, 145 135, ଏବେ ବି କଲେ ଆନ୍ସର ସେମ୍ ବାହାରିବ, ତମେ ଯେମିତି କଲେ ବି ଆନ୍ସର ବାହାରିବ ପିଲେ। ତ ଏବେ ପ୍ୟାରେଣ୍ଟ ଆଙ୍ଗେଲ୍ କେ 180 ପିଲେ, 180ରେ ମୁଁ ତମକୁ କହିଥିଲି ଚେଞ୍ଜ ହୁଏନି, ତ ଆନ୍ସର ବନିବ କେବଳ ସାଇନ୍ 45। ଆରେ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ଆଚ୍ଛା ପ୍ଲସ୍ ନା ମାଇନସ୍ ଜାଣିବ କେମିତି? 180 ମାଇନସ୍ ଥିଟା, ଆରେ 180 ମାଇନସ୍ ଥିଟା ମାନେ ତ ସେକେଣ୍ଡ କ୍ୱାଡ୍ରାଣ୍ଟ ନା। ମୁଁ ତମକୁ ଏଇଠି ବତେଇ ଦେବାକୁ ଚାହୁଁଛି, ତମେ ବୁଝିପାରୁଛ ନା ନାହିଁ ଦେଖିଲ, ଏଇଠି ତମକୁ ବତେଇ ଦେବାକୁ ଚାହୁଁଛି, ଏଇଠି ବତେଇ ଦେବାକୁ ଚାହୁଁଛି ଦେଖ। ଆରେ ଏ ଫାଷ୍ଟ କ୍ୱାଡ୍ରାଣ୍ଟର ଆଙ୍ଗେଲ ସବୁ ରହିବ 0-90 degree ଭିତରେ, ତମାନେ ଫାଷ୍ଟ କ୍ୱାଡ୍ରାଣ୍ଟର ଯାହା ବି ଆଙ୍ଗେଲ 90-θିଟା ଆଙ୍ଗେଲ। ଆରେ ମୋ କଥା ବୁଝିପାରୁଛ? ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ନା 90+θିଟା, କିନ୍ତୁ 180ରୁ ମାଇନସ୍ କମ୍ ହବ। ଆରେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆଙ୍ଗେଲ ମୁଁ ଲେଖିଛି ପରା 90-180 ଭିତରେ, ସେ 90+θିଟା କିନ୍ତୁ 180ରୁ କମ୍ ହବ। ଏଠି କ'ଣ ହବ ନା 180+θିଟା, ଏଇଟା କ'ଣ ହବ 270+θିଟା। ବୁଝିପାରୁଛ ମୁଁ କ'ଣ କହୁଛି? ଆଚ୍ଛା ଏବେ ତାହେଲେ ଦେଖ, ଏବେ ବି ଆନ୍ସର ସେ 1/√2। ଆଚ୍ଛା ଏବେ ଦେଖ କସ୍ 135 କେତେ ହବ, ତ କସ୍ 90+45 କରିଦେଇଛି, କସ୍ 90+ଥିଟା। ଆଚ୍ଛା 90ରେ ତ ଚେଞ୍ଜ ହବ, ଅଲରେଡ଼ି ବତେଇଛି କସ୍ ହବ ସାଇନ୍, ତାହେଲେ ସବୁ ସାଇନ୍ 45। ଆଚ୍ଛା ପ୍ଲସ୍ ନା ମାଇନସ୍ ଜାଣିବା କେମିତି ନା କ୍ୱାଡ୍ରାଣ୍ଟରୁ? ଆରେ ସାଇନ୍ ତ ଜାଣିବା କ୍ୱାଡ୍ରାଣ୍ଟରୁ ନା। ଆଚ୍ଛା ଇଏ 90+ଥିଟା, 90ରୁ ଅଧିକ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏବଂ ସେକେଣ୍ଡ କ୍ୱାଡ୍ରାଣ୍ଟରେ ତ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ଏଠି ତ କସ୍ ଅଛି, ତ ନେଗେଟିଭ୍ ପାଇବି ପିଲେ, ତ ମାଇନସ୍ 95, 1-1/√2। ତ ଟ୍ୟାନ୍ 135 କେତେ ପାଇଁ, ତ ଇଜି ହେଇଯିବ, ସାଇନ୍ 135 ପାଇଁ କସ୍ 135 ସଲ୍ଭ କରିକି ମାଇନସ୍ 1 ପାଇଯିବ। ସିମିଲାରଲି ଏବେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ସାଇନ୍ 225 degree କେତେ, ସାଇନ୍ 225 degree କେତେ? ତ କ'ଣ କରିବା ନା, ସାଇନ୍ 225 ପାଇଁ ସାଇନ୍ ମୁଁ 180+ଥିଟା କରିଦେଇଛି, 180+45, 180ରେ ତ ଚେଞ୍ଜ ହୁଏନି, ଆରେ ପ୍ୟାରେଣ୍ଟ ଆଙ୍ଗେଲ୍ କିଏ 180, 180ରେ ଚେଞ୍ଜ ହୁଏନି, ତ ସେଇ ସାଇନ୍ ଅଛି ତ ସାଇନ୍ ନେବ, ସାଇନ୍ 45। ଆଚ୍ଛା କ୍ୱାଡ୍ରାଣ୍ଟ ଦେଖିକି ସାଇନ୍ ବତେଇବା, ଆଚ୍ଛା ସାଇନ୍ 180+ଥିଟା, 180ରୁ ଅଧିକ, 180ରୁ ଅଧିକ ମାନେ ଥାର୍ଡ କ୍ୱାଡ୍ରାଣ୍ଟ, ଏବଂ ଥାର୍ଡ କ୍ୱାଡ୍ରାଣ୍ଟରେ କେବଳ ଟ୍ୟାନ୍ ପଜିଟିଭ ପିଲେ, ଟ୍ୟାନ୍ ଆଉ ତାର ଓଲ୍ଟା କଟ୍ ପଜିଟିଭ, ତ ସାଇନ୍ ବନିବ ନେଗେଟିଭ, ତ -1/√2। ଶୁଣିଲେ କସ୍ 225, କସ୍ 180+45, 180ରେ ତ ଚେଞ୍ଜ ହୁଏନି ପିଲେ, ତ କସ୍ ରହିବ କସ୍, ତ କସ୍ 45। ସାଇନ୍ କ'ଣ ମାନେ ସାଇନ୍ କ୍ୱାଡ୍ରାଣ୍ଟରୁ ବତେଇବା, କ୍ୱାଡ୍ରାଣ୍ଟ କ'ଣ ନା 180+ଥିଟା, 180+ଥିଟା କଲେ ଥାର୍ଡ କ୍ୱାଡ୍ରାଣ୍ଟ, ଏବଂ ଥାର୍ଡ କ୍ୱାଡ୍ରାଣ୍ଟରେ ତ କସ୍ ନେଗେଟିଭ ପିଲେ। ଶୁଣିଲେ ଟ୍ୟାନ୍ 225 କେତେ ମାନେ, ସାଇନ୍ 225 ବାଇ କସ୍ 225 ଡିଭାଇଡ଼ କରି ତୁମେ କହିପାରିବ, କିନ୍ତୁ ମୁଁ ତେବେ ସାଇନ୍ 120 କେତେ ନା, ସାଇନ୍ 90+ଥିଟା କରିଦେଲେ 90+30 ପିଲେ। ତ ଦେଖ ପ୍ୟାରେଣ୍ଟ ଆଙ୍ଗେଲ କିଏ 90, ତ 90ରେ ତ ଚେଞ୍ଜ ହୁଏ, ତ ସାଇନ୍ ହେଇଯିବ କସ୍କୁ, ତ କସ୍ 30। ଆଚ୍ଛା ସାଇନ୍ କେମିତି ବତେଇବା ନା, ସାଇନ୍ ଦେଖ 90+ଥିଟା, ଆର୍ ଇଏ ଅଛି 90+ଥିଟା, 90+ଥିଟା ମାନେ କେତେ ନମ୍ବର କ୍ୱାଡ୍ରାଣ୍ଟ ନା, ସେକେଣ୍ଡ କ୍ୱାଡ୍ରାଣ୍ଟ। 90+ଥିଟା ମାନେ କେତେ କ୍ୱାଡ୍ରାଣ୍ଟ ନା, ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ତ ସାଇନ୍ ପଜିଟିଭ, ତ କସ୍ 131/√2। ତ ସିମିଲାରଲି ପିଲେ ମୁଁ ତମକୁ କେତେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତମେ ସଲ୍ଭ କରିବ, କସ୍ 150 କେତେ, ଟ୍ୟାନ୍ 220, ସାଇନ୍ 300, କସ୍ 240, ଟ୍ୟାନ୍ 350, ଏବଂ ତାପରେ ସ୍ପେଶିଆଲ ଟ୍ରାଙ୍ଗେଲ କିଛି ମନେ ରଖିବ। ତମେ ତ ଜାଣିଛୁ ପିଲେ ଯେତେବେଳେ 90 degree ହବ, ଏ 45 ହବ, ଏ ସାଇଡ୍ ସବୁ 1-1/√2 ହବ, ଇଏ ଇମ୍ପୋର୍ଟାଣ୍ଟ, ଏ ଦୁଇଟା ତମେ ମନେ ରଖିଥିଲେ, ଇଏ 90 degree, ଇଏ ଯେତେବେଳେ 53 degree ହବ, ଇଏ ଯେତେବେଳେ 37 ହବ, ଇଏ 3-4-5, ଏବଂ ଇଏ ବି ମନେ ରଖ, ଇଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଏ ଆଉ ଇଏ। ଯଦି ମୁଁ ତାପରେ ତୁମକୁ ସାଇନ୍ 37 degree ଭ୍ୟାଲୁ କେତେ, ତ କେତେ ହବ ଏ ଟ୍ରାଙ୍ଗେଲକୁ ମନେ ରଖିବା, ସାଇନ୍ 37, ସାଇନ୍ ଫର୍ମୁଲା କ'ଣ, ପି ବାଇ ଏଚ୍, ତ ପି କେତେ ହବ ଏବେ 3, ଏଚ୍ କେତେ ହବ 5, ତ 3/5। ଯଦି ମୁଁ ପଚାରିବି କସ୍ 37 ଭ୍ୟାଲୁ କେତେ, 37 ପାଇଁ ଏ ଟ୍ରାଙ୍ଗେଲ ମନେ ରଖିବ ନା, ବି ବାଇ ଏଚ୍, ବି କେତେ ହବ ନା 4/5। ଯଦି ମୁଁ ପଚାରିବି ସାଇନ୍ 22.6 ଭ୍ୟାଲୁ କେତେ, ତ ଏ ଟ୍ରାଙ୍ଗେଲ ମନେ ରଖିବ ନା, ପି ବାଇ ଏଚ୍, ପି କେତେ ହବ ନା 5/13, ତ ଏହାକୁ ତୁମେ ମନେ ରଖିବ। ଓକେ, ତ ଇଏ ଥିଲା ପିଲା ତମର ଟ୍ରିଗୋନୋମେଟ୍ରି। ମୁଁ ତମ ପିଲେ PDF ପଠେଇଦେବି, ତମେ ନୋଟ୍ କରିଦେବ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ କିଛି ନୂଆ ଟପିକ୍ ଆଲୋଚନା କରିବା। ଥ୍ୟାଙ୍କ ୟୁ।